ଯୋଉ ପିଲା ପାଖରେ କିଛି ବି ନଥିଲା, ଆଜି ସେଇ ପିଲା ହେଇଯାଇଛି ଓଡ଼ିଶାର number 1 comedy king, mister Pralay comedy. ଓଡ଼ିଶାର କଟକ ଜିଲ୍ଲାର ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ବସିଥିବା ପିଲା ଗାଁର ନାଟକରୁ ଆକ୍ଟିଂ ଷ୍ଟାର୍ଟ କଲା। ହେଲେ ଘରର ପରିସ୍ଥିତି ଠିକ୍ ନଥିଲା, ବହୁତ ଅସୁବିଧାରେ ଚଳୁଥିଲେ। ବିକମ୍ ପଢି ସାରିଲା ପରେ ଚାକିରି ମିଳିଲାନି। ପରିବାର ଆଉ ସାଙ୍ଗମାନେ କହିଲେ, ଭିଡିଓ ବନେଇଲେ କଣ ମିଳିବ? ସେଥିରେ କଣ ତୋତେ ପଇସା ମିଳିବ? ତୁ ଏଇ ଭିଡିଓ ଛାଡିକି ଜବ୍ କର। ହେଲେ ପ୍ରଳୟ କେବେ ବି ହାର ମାନିଲେନି। ସେ ତାଙ୍କ ବାପାଙ୍କ ସହିତ ବିଲ କାମ କଲେ, ସିକ୍ୟୁରିଟି ଗାର୍ଡର ଚାକିରି କଲେ ଆଉ ଇଲେକ୍ଟ୍ରିସିଟି ୱାରିଂ କାମ ବି କରୁଥିଲେ। ହେଲେ ଭିଡିଓ ବନେଇବା କେବେ ବି ଛାଡିଲେନି। ଦୁନିଆ କହୁଥିଲା ଇଏ ପାଗଳଟା। ହେଲେ ପ୍ରଳୟ ଭାବିଦେଲେ, ମୁଁ ମୋ ମେହନତରେ ଲୋକଙ୍କୁ ହସେଇବି। ଗୋଟେ ଦିନ ଗୁଲୁଆ ଭାଇ ସହିତ ୟୁଟ୍ୟୁବରେ କାମ କରିବାକୁ ଚାନ୍ସ ମିଳିଲା। ଷ୍ଟାର୍ଟିଂରୁ କିଛି ଭଲ ପଇସା ମିଳୁନଥିଲା, ହେଲେ ପ୍ରଳୟ ଲଗାତାର ମେହନତ କରୁଥିଲା। ଆ ଭିତରେ ତା ବାପାଙ୍କର ଦେହ ଖରାପ ହେଲା ଆଉ ତା ବାପା ଏ ଦୁନିଆ ଛାଡି ସବୁଦିନ ପାଇଁ ଚାଲିଗଲେ। ଦୁଃଖ ସମୟରେ ବି ପ୍ରଳୟ ତା ନିଜକୁ ସମ୍ଭାଳିଲା ଆଉ ଗୋଟେ ଦିନ କଥା ଦେଲା, ସବୁବେଳେ ମୋ ମା ମୁହଁରେ ହସ ଦେବି। ନା ଭଲ କ୍ୟାମେରା, ନା ପ୍ରଫେସନାଲ ଷ୍ଟୁଡିଓ, ବାସ୍ ଗୋଟେ ଫୋନ୍ ଆଉ ଜିଦ୍ଦି ସ୍ୱପ୍ନ। ସେ ମିଷ୍ଟର ପ୍ରଳୟ କମେଡି ନାଁରେ ତା ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କଲା। କମେଡି ଭିଡିଓ ବନେଇକି ଲୋକଙ୍କୁ ହସେଇଲା। ଗୁଲୁଆ ଭାଇ ସହିତ ଆତ୍ମା କାନ୍ଦୁଛି ସରପଞ୍ଚ ଭିଡିଓ ଭାଇରାଲ ହେଲା। ଲୋକମାନେ ତାକୁ ବହୁତ ପ୍ୟାର କଲେ, ସପୋର୍ଟ କଲେ। ଆଜି ସେଇ ପ୍ୟାର ପାଇଁ ପ୍ରଳୟ ତା ପେହଚାନ ବନେଇଛି। ଆଜି ବି ସେ ତା ଗୁରୁ ଗୁଲୁଆ ଭାଇକୁ ତା ସଫଳତାର କ୍ରେଡିଟ। ସେ ଅସଫଳ ଥିଲା ନା ସେ ତା ସ୍ୱପ୍ନ ପାଇଁ ପାଗଳ ଭଳିଆ ମେହନତ କରୁଥିଲା। ସେ କାହା କଥା ଚିନ୍ତା କଲାନି, ସେ ତା ମନ କଥା ଶୁଣିଲା। ଲୋକ କହୁଥିଲେ ତୋ ପାଖରେ ପଇସା ନାହିଁ, ହେଲେ ସେ ଦେଖେଇଦେଲା ଧୈର୍ଯ୍ୟ ଆଉ ମେହନତ ସବୁଠୁ ବଡ ଟ୍ୟାଲେଣ୍ଟ। ଆଜି ସେଇ ମିଷ୍ଟର ପ୍ରଳୟ କମେଡି କରୋଡ଼ ଲୋକଙ୍କର ସୁପରଷ୍ଟାର, ଯେ ଲୋକଙ୍କ ମୁହଁରେ ଦୁଃଖ ସମୟରେ ହସ ଦେଇଥାଏ। ପ୍ରଳୟ ଭାଇ ଶିଖେଇ ଦେଲେ, ଦୁନିଆ ତମ ପଇସା ଦେଖେ, ଆଉ ଅସଲି ଜିତ୍ ସେତେବେଳେ ଯିଏ ତା ସ୍ୱପ୍ନକୁ ପୁରା କରିକି ଦେଖାଏ। ସେୟାର କର ତା ସ୍ୱପ୍ନ ପାଇଁ ଯିଏ ମେହନତ କରୁଛି। ଲାଇକ୍ କର, ସବସ୍କ୍ରାଇବ କର ଏମିତି ରିଏଲ ଆଉ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ।